ଟାର୍ଗେଟ୍ ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ଅଭିନୟ କରିଥିବା ନୂଆ ଏକ ସୁପରଷ୍ଟାର ଯାହା ଓଡ଼ିଆ ସିନେ ଜଗତ ପାଇଁ ସାର୍ଥକ ତୋର ଦିନକୁ ମୋର ଦିନ ଏବଂ ପାଗଳ କରିଛି ତୋ ଚଳଚ୍ଚିତ୍ରରେ ବ୍ଲକ୍ବଷ୍ଟର ଦେଇ ଆସିଥିବା ସିନେମାର ନାୟକ ଅମ୍ଳାନ। ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ପ୍ରଥମେ ଟାର୍ଗେଟ୍ ଚଳଚ୍ଚିତ୍ର ମାଧ୍ୟମରେ। ସେ ଏମିତି ସଫଳତା ପାଇଥିଲେ କି ଯିଏକି ପରେ ପରେ ନୂଆ ନୂଆ ସିନେମାରେ ମଧ୍ୟ ସେ ପାଦ ଦେଇଥିଲେ। ସେ ଦର୍ଶକଙ୍କଠାରୁ ଅନେକ ପ୍ରଶଂସା ସାଉଣ୍ଟିବାର ସଫଳ ହୋଇଥିଲେ। ନିଜ ଫିଟନେସ୍ ସମ୍ପର୍କରେ ଅମ୍ଳାନ କହୁଛନ୍ତି ଯେ ମୁଁ ସୁସ୍ଥ ରହିବା ପାଇଁ ଠିକ୍ ସମୟରେ ଶୋଇବା ଉପରେ ଗୁରୁତ୍ୱ ଦେଇଥାଏ। ପ୍ରତ୍ୟେକ ଦିନ ରାତି 11:30ରେ ଶୋଇ 7:30ରେ ଉଠନ୍ତି ଅମ୍ଳାନ। ତାଙ୍କର ଏକ ନୂଆ ଓଡ଼ିଆ ସିନେମା ଆସୁଛି ଏଥର ଫ୍ଲୋର୍କୁ ଏଇ 2019 ମସିହାରେ। ଆସୁଅଛି ତାଙ୍କର ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଟାଇଟେଲ୍ ପ୍ରେମରେ ମୁଁ MBBS। ସାଧାରଣତଃ MBBS ପଢ଼ିଲେ ଜଣେ ଡାକ୍ତର ହୋଇଥାନ୍ତି, ହେଲେ ପ୍ରେମର ଜଣେ MBBS ପାସ୍ କରୁଥିବା ବ୍ୟକ୍ତି କ'ଣ କରୁଛି ଏହି ଚଳଚ୍ଚିତ୍ରଟି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏହି ଚଳଚ୍ଚିତ୍ରରେ ଅମ୍ଳାନଙ୍କ ସହିତ ଅଭିନେତ୍ରୀ ଝିଲିଗୁଙ୍କୁ ଦେଖିବାକୁ ପାଇବେ ମୁଖ୍ୟ ଭୂମିକାରେ, ଯାହାଙ୍କୁ ଟାର୍ଗେଟ୍ ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁ ଯୋଡ଼ି ଆରମ୍ଭ କରିଥିଲେ ନୂଆ କ୍ୟାରିୟର, ସେହି ଦୁଇଜଣଙ୍କ ଯୋଡ଼ି ଏଥର ପ୍ରେମରେ ମୁଁ MBBS ଚଳଚ୍ଚିତ୍ରରେ ବେଶ୍ ଦର୍ଶକମାନଙ୍କୁ ମନୋରଞ୍ଜନ ଦେବେ ବୋଲି ଯାହା ସୂଚନା ରହିଛି। ଯେତେବେଳେ ଏଭଳି ଏକ କାହାଣୀ ନେଇ ଆସୁଛନ୍ତି ଏହି ନୂଆ ନୂଆ ନିକଟସ୍ଥ ସିନେମା ହଲ୍କୁ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କ ଦ୍ୱାରା ଚଳଚ୍ଚିତ୍ର, ତେବେ ଚଳଚ୍ଚିତ୍ରଟି କିପରି ହୋଇଥିବ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଡକ୍ଟର ରଜନୀ ରଞ୍ଜନଙ୍କ ସଂଳାପ ରଚନା କରିଥିବା ଏହି ଗୀତଗୁଡ଼ିକର ସ୍ୱର ଦେଇଛନ୍ତି ଆପଣମାନଙ୍କର ପ୍ରେମ ଆନନ୍ଦ। ଆଉ ଏହି ଫିଲ୍ମର କମେଡ଼ିଆନ୍ ଅମରଙ୍କୁ ଏକ ଭିନ୍ନ ଭୂମିକା ଦେଖିବାକୁ ମିଳିବ। ଅମ୍ଳାନ ଝିଲିକିଙ୍କ ଯୋଡ଼ି ବ୍ୟତୀତ ମିହିର ଦାସ, ରାଇମନ, ଦୈତାରୀ ପଣ୍ଡା ଏବଂ ସରୋଜ ଦାସ, ଜୀବନ ପଣ୍ଡା, ଇଲୁ ବାନାର୍ଜୀ ମଧ୍ୟ ଏହି ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ରର ସୁଟିଂ ମଧ୍ୟ ଚାଲିଅଛି। ଏହି ଚଳଚ୍ଚିତ୍ରଟି ଏହି ଭାଲେଣ୍ଟାଇନ୍ସ ଡେ ଉପଲକ୍ଷେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ମିଳୁଛି। ଆସନ୍ତୁ ନଜର ପକାଇବା ଏହି ପ୍ରେମରେ ମୁଁ MBBS ଓଡ଼ିଆ ଚଳଚ୍ଚିତ୍ରର କିଛି ରୋମାନ୍ସ ଭରା ଝଲକ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ଅନଗନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ।